ମାନେ ଆମ ପୋଷ୍ଟ ଅଫିସରେ ଚିଠି ବାଣ୍ଟିବା ଠାରୁ ଚିଠି ଲେଖିବା କାମଟା ମୋତେ ମାନେ ବେଶୀ କ୍ରିଟିକାଲ ଲାଗେ। ମାନେ ବେଶୀ ମାନେ ବାଧେ ମୋତେ ଏଇ ବେଶୀ ସମୟ ଏଇଟା ନେଇଯାଏ। ତୁମେ ଭାବୁଥିବ ଚିଠି ଆସୁଥିବ ମୁଁ ନେଇକି ଚିଠି ଦେଇ ଦେଉଥିବି ସିଧା ସରିଗଲା। ସେମିତି ନୁହଁ, ଚିଠି ଆସିବ କୋଉଠୁ ଆସିଲା ଲେଖାଯିବ, କାହା ନାଁରେ ଆସିଲା ସବୁ ଲେଖାଯିବ, ରେକର୍ଡ଼ ପୁରା ମେଣ୍ଟେନ୍ ହେବ, ପୋଷ୍ଟମ୍ୟାନ୍ ବୁକ୍ ପୁରା ମେଣ୍ଟେନ୍ ହେବ। ଏ ଚିଠି ଆଜି ଡେଲିଭରି ହେଲା କି ନାହିଁ ଲେଖା ହେବ। ଏ ଯେଉଁ ଡେଲିଭରି ହେଲେ ତା ସିଗ୍ନେଚର ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ ଗାଁକୁ ଯିବୁ ମାନେ ସେଠି ଗାଁରେ ଯେଉଁ ଲୋକ ଥିବେ ତାଙ୍କର ସିଗ୍ନେଚର ଦରକାର। ଆଉ ଭିଜିଟ୍ ବୁକ୍‌ରେ ତ ମାନେ ମେଣ୍ଟେନ୍ ହେବା ଦରକାର। ମୋତେ ଲାଗେ ଚିଠି ମାନେ ଯେତିକି ବାଣ୍ଟିବାକୁ ନ ଲାଗିବ, ଏଇସବୁ ରେକର୍ଡ଼ ମେଣ୍ଟେନ୍ କରିବାକୁ ମୋତେ ସେତିକି ସମୟ ଲାଗିବ। ମୋତେ ଏଇଟା ଲାଗେ ଯେତେବେଳେ ପାଠ ପଢ଼ା ବେଳେ ଆମେ କ'ଣ କରୁଥିଲେ ନା ଆମକୁ କ'ଣ କରୁଥିଲେ ଗୋଟେ ପ୍ରୋବ୍ଲେମ୍ ସାର୍ ଦେବେ ଆମେ ସେଇଟା ସଲ୍ଭ କରିଦେବୁ। ନା ସାର୍ କହିବେ ନା ଏଇ ଅଙ୍କକୁ ତୁମେ କ'ଣ କରିବ ନା 5 ଥର ଲେଖା ପ୍ରାକ୍ଟିସ୍ କରିକି ଆଣିବ। ସାର୍ ଆମେ କରିଦେବୁ ଦେବୁନ ମୁଁ ସାଙ୍ଗେ ସାଙ୍ଗେ କରିଦେବୁ। ନା ନା ତୁମେ 5 ଥର ଲେଖା ପ୍ରାକ୍ଟିସ୍ କରିକି ଆଣିବ ଯାହା ବର୍ତ୍ତମାନ ଏ କାମ ହେଇଛି ସେଇଆ। ଆମେ ଏଇ କାମଟା ଶୀଘ୍ର କରିଦେବୁ ସହଜର, କିନ୍ତୁ ନା ତୁମେ ତାକୁ ରେକର୍ଡ଼ ମେଣ୍ଟେନ୍ କରିବ, ତାକୁ ଟିକେ ଟିକେ ଲେଖିବ, ଭିଜିଟ୍ ବୁକ୍ ମେଣ୍ଟେନ୍ କରିବ, ମାନେ ତାକୁ ମାନେ ଟୋଟାଲ୍ ନିଟ୍ ଆଣ୍ଡ କ୍ଲିନ୍ ଉପରେ ତାକୁ ରଖିବାକୁ ପଡ଼ିବ। ଚିଠି ବାଣ୍ଟିବାରେ ଯେତିକି ସମୟ ନଯିବ ସେଇଗୁଡ଼ା ମେଣ୍ଟେନ୍ କରିତେ ପଳେଇଯିବ। କାରଣ ଚିଠି ବଣ୍ଟା ଗଲା ପରେ 5 ମିନିଟ୍ ଲେଖିବା କାମ ଯିବ କେତେ ନା ଅଧଘଣ୍ଟା ଲେଖିବା କାମ ପଳେଇଯିବ। ମାନେ ଏଇଭଳିଆ ହବ। କ'ଣ କରିବା? ସେତେବେଳେ ସାରଙ୍କ କଥା ମାନୁଥିଲେ, ଯାହା କହୁଥିଲେ ପ୍ରୋବ୍ଲେମ୍ ସଲ୍ଭ କଲା ପରେ ବି ହେଇ ଆସୁଥିଲା ପରେ ବି 5 ଥର ଲେଖା ବସିକି ଘରେ ଖାଲି ପ୍ରାକ୍ଟିସ୍ କରି ନେଇ ଦେଖଉଥିଲେ। ଆଉ ବର୍ତ୍ତମାନ ବି ସେଇଆ। ଏସବୁ ଚିଠି ବାଣ୍ଟିଲା ପରେ ବି ସୁରୁଖୁରୁର ଚିଠି ଦେଲା ପରେ ବି ତାକୁ ସବୁ ରେକର୍ଡ଼ ମେଣ୍ଟେନ୍ କରି ରଖିବାକୁ ପଡ଼ିବ। ଯାହା ସେତେବେଳେ ସାରଙ୍କ ନିୟମ, ବର୍ତ୍ତମାନ ଇଏ ହେଉଛି ଆମ ଅଫିସର ନିୟମ। ସବୁକିଛି ମାନିବାକୁ ପଡ଼ିବ। ମାନିକି ସବୁବେଳେ ଚାଲିବା। ସେତେବେଳେ ମାନୁଥିଲେ, ଏବେ ବି ମାନିବା। ମାନିବା ଆମର କର୍ତ୍ତବ୍ୟ। କାହିଁକିନା ଆମେ କରୁଛନ୍ତି ଆମ କର୍ତ୍ତବ୍ୟ ହେଲା। ଯାହା ବି ହଉ, ଡ୍ୟୁଟି ଇଜ୍ ଗଡ୍।